ଏବେ କ'ଣ ଚାଲିଛି? ଏବେ ମସଲା କଷା ଚାଲିଛି। ଲୁଣ, ହଳଦୀ, ଜିରା ଗୁଣ୍ଡ, ଆଉ କ'ଣ ଚିକେନ ମସଲା, ଚିକେନ ହଳଦୀ ପରି ଗୋଳା ହେଉଛି। ସ୍ମେଲ୍ ଏଇଟା କ'ଣ ହେଉଛି? ଆଜ୍ଞା ଟମାଟର ପଡ଼ିକି ମସଲା କଷା ଚାଲିଛି। ଆଚ୍ଛା, ଦୀପକର ରସଗୋଲା ରସଗୋଲା ଏଇଟା କ'ଣ ଚାଲିଛି? କଷା ହବ ଚାଲିଛି ବା ଗୋଳା ହେଇକି ରଖା ହେଇଛି। କଷା ଚାଲିଛି। ସିଝିଲା ପରେ ଚିକେନ କଷା ହବ ଆଉ। ଆଚ୍ଛା, କେତେ ସମୟ ଲାଗିବ? ଅଧଘଣ୍ଟା। ହଁ।